ଭୁବନେଶ୍ୱର କୁ ସୁନ ରେ ଆଉଟ କରି ଚର୍ଚ୍ଚା ରେ ଅର୍ଜୁନ ଅର୍ଜୁନ ନେଲେ ବାପାଙ୍କ ପୁରୁଣା ପ୍ରତିଶୋଧ ଭାଇରାଲ ହେଉଛି ପୁରୁଣା ରେକର୍ଡ ଇଣ୍ଡିଆନ ପ୍ରିମିୟର ଲିଗ୍ 2023 ରେ ମଙ୍ଗଳବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଶକ୍ତିଶାଳୀ ପ୍ରଦର୍ଶନ ସହିତ 14 ରନ୍ରେ ମ୍ୟାଚ୍କୁ ଜିତିଥିଲା ଏହି ମ୍ୟାଚ୍ରେ ଗଡ୍ ଅଫ୍ କ୍ରିକେଟ୍ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ଚମତ୍କାର ବୋଲିଂ କରିଥିଲେ ସେ ମଧ୍ୟ ଶେଷ ଓଭରରେ ଭୁବନେଶ୍ୱର କୁମାରଙ୍କୁ ଆଉଟ୍ କରି ଆଇପିଏଲ୍ର ପ୍ରଥମ ୱିକେଟ୍ ନେଇଥିଲେ ଯେତେବେଳେ ଅର୍ଜୁନ ତେନ୍ଦୁଲକର ଶେଷ ଓଭରରେ ଭୁବନେଶ୍ୱର କୁମାରଙ୍କୁ ଆଉଟ୍ କରିଥିଲେ ସେତେବେଳେ ସେ ମଧ୍ୟ ତାଙ୍କ ପିତାଙ୍କ ପୁରୁଣା ପ୍ରତିଶୋଧ ନେଇଥିଲେ ରଣଜୀ ଟ୍ରଫିର 2008-09 ସିଜିନ୍ରେ ସଚିନ ତେନ୍ଦୁଲକର ମୁମ୍ବାଇ ପାଇଁ ଖେଳୁଥିଲେ ସେତେବେଳେ ଭୁବନେଶ୍ୱର କୁମାରଙ୍କୁ 19 ବର୍ଷ ବୟସ ହୋଇଥିଲା ଏବଂ ସେ ଉତ୍ତରପ୍ରଦେଶ ପାଇଁ ଖେଳୁଥିଲେ ଉଭୟଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭୁବନେଶ୍ୱର କୁମାରଙ୍କ ଏକ ଇନ୍ ସୁଇଙ୍ଗ ବଲ୍ ଯୋଗୁଁ ସଚିନ ଶୂନ ରନ୍ରେ ଆଉଟ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା ଏହି ୱିକେଟ୍ ନେବା ପରେ ଭୁବନେଶ୍ୱର କୁମାର ଚର୍ଚ୍ଚାରେ ରହିଥିଲେ ଭୁବନେଶ୍ୱର କୁମାର ଏହା ସହିତ ସଚିନଙ୍କୁ ରଣଜୀରେ ମଧ୍ୟ ଶୂନ ରନ୍ରେ ଆଉଟ୍ କରାଇଦେଇଥିଲେ ଏପରି କରିବାରେ ସେ ପ୍ରଥମ ଭାରତୀୟ ବୋଲର ରହିଥିଲେ ଦୀର୍ଘ ସମୟରେ ବ୍ୟବଧାନ ପରେ ଯେତେବେଳେ ସଚିନଙ୍କ ପୁଅ ଅର୍ଜୁନ ଭୁବନେଶ୍ୱରଙ୍କ ୱିକେଟ୍ ନେଇଥିଲେ ସେତେବେଳେ ସମସ୍ତେ ଘଟଣାକୁ ମନେ ପକାଇଥିଲେ ଏହିପରି ଭାବରେ ସଚିନ ତେନ୍ଦୁଲକରଙ୍କୁ ଶୂନ ପାଇଁ ବରଖାସ୍ତ କରିଥିବା ଖେଳାଳିଙ୍କଠାରୁ ଅର୍ଜୁନ ପ୍ରତିଶୋଧ ନେଇଥିଲେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହରାଇବା ପରେ ପ୍ରଥମେ ଖେଳି ମୁମ୍ବାଇ ଇଣ୍ଡିଆନ୍ସ 41 ସ୍କୋରରେ ରୋହିତ ଶର୍ମାଙ୍କ 28 ରନ୍ ପରେ ୱିକେଟ୍ ହରାଇଥିଲା ଏହାପରେ ଦଳକୁ ଏକ ବଡ଼ ସ୍କୋରକୁ ନେବା ପାଇଁ କ୍ୟାମେରନ୍ 64 ରନ୍ ତିଲକ ବର୍ମା 37 ରନ୍ ଏବଂ ଇଶାନ୍ କିଶନ 38 ରନ୍ର ଏକ ଭଲ ଇନିଂସ ଖେଳିଥିଲେ ଜବାବରେ ସନରାଇଜର୍ସ ହାଇଦ୍ରାବାଦର ପାୱାର ପ୍ଲେୟର ପରେ 2 ୱିକେଟ୍ ହରାଇବା ପରେ 42 ରନ୍ ସଂଗ୍ରହ କରିଥିଲା ମୟଙ୍କ ଅଗ୍ରୱାଲ 48 ରନ୍ ଏବଂ ହେନ୍ରିଜ୍ କ୍ଲାସେନ୍ 36 ରନ୍ ସେତେବେଳେ ଭଲ ଇନିଂସ ଖେଳିଥିଲେ କିନ୍ତୁ ସେମାନଙ୍କ ଦଳ ଜିତିପାରିନଥିଲେ